ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ତ ଚାଲ ପିଲାମାନେ, ଅଭ୍ୟାସଟିର ପ୍ରଥମ କ୍ୱେଶ୍ଚିନ୍କୁ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି ନା କିପରି ପୃଥକ ବା ପରିଷ୍କାର କରିବା। ଆଉ ତାର କରେ କ'ଣ ଦେଇଛି ନା ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ତାକୁ କେମିତି ତୁମେ ଅଲଗା କରିବ, ତାର କାରଣଟିକୁ ଦର୍ଶାଇବ। ବୁଝିଲା କି ନାହିଁ? ତାହେଲେ ହରଡ଼ ଡାଲିରେ ଯେତେବେଳେ ସୁଜି ମିଶି ଯାଇଥିବ, ସୁଜିର ଦାନା କେତେ ଛୋଟ? ହରଡ଼ ଡାଲି ଠାରୁ ପୁରା ଛୋଟ। ଆଉ ହରଡ଼ ଡାଲିର ଦାନାଟା ଟିକେ ବଡ଼ ଥାଏ। ତେଣୁକରି ଆମେ କେମିତି କ'ଣ କରିପାରିବା ନା ଚାଲୁଣି ସାହାଯ୍ୟରେ ତାକୁ ଚଲେଇକି ଅଲଗା କରିହେବ କି ନାହିଁ? ଯେତେବେଳେ ଚାଲୁଣି ସାହାଯ୍ୟରେ ଆମେ ତାକୁ ଚଲେଇବା, କ'ଣ ହେବ? ସୁଜି ଦାନା ଗୁଡ଼ିକ ସବୁ ତଳକୁ ଖସି ପଡ଼ିବ ଏବଂ ଚାଲୁଣିରେ ହରଡ଼ ଡାଲିର ଦାନା ଗୁଡ଼ିକ ସବୁ ରହିଯିବ। ବୁଝିହେଲା କି ନାହିଁ? ଖରେ ଦେଖିବା କ'ଣ ଦେଇଛି। ଖରେ ଦେଇଛି ଚାଉଳରେ କୁଣ୍ଡା ଥିଲେ। ଯେତେବେଳେ ଚାଉଳରେ କୁଣ୍ଡା ଥାଏ, ଆମେ ତାକୁ କ'ଣ କରିବା? ସେଇ ମିଶ୍ରଣକୁ କ'ଣ କରିବା ନା କୁଲାରେ ପାଛୁଡ଼ିକି ତାକୁ ଅଲଗା କରିବା। କୁଲାରେ ଯେତେବେଳେ ପାଛୁଡ଼ିବା, କୁଣ୍ଡା ଗୁଡ଼ିକ ସବୁ କ'ଣ ହେବ? କୁଲାରୁ ବାହାରି ଯିବ ଏବଂ କୁଲାରେ ଚାଉଳ ରହିଯିବ। ବୁଝିଲା କି ନାହିଁ? ଗରେ କ'ଣ ଦେଇଛି ନା ଅଟାରେ ଚୋକଡ଼ ଥିଲେ। ଅଟାରେ ଯେତେବେଳେ ଚୋକଡ଼ ଲାଗିଥିବ, ତାକୁ କ'ଣ କରିବା? ତାକୁ ମଧ୍ୟ ଆମେ ଚାଲୁଣିରେ ଚଲେଇକି ଅଲଗା କରିପାରିବା। ଅଟାରେ ଯେତେବେଳେ ଚୋକଡ଼ ଥାଏ, ଆମେ ତାକୁ କେମିତି କ'ଣ କରନ୍ତି? ଯେତେବେଳେ ଅଟା ମାର୍କେଟରୁ କିଣିକି ଆଣନ୍ତି କି ଗହମ ପେଡ଼ିକି ଆଣନ୍ତି, ଅଟା କରିକି ଆଣନ୍ତି, ସେତେବେଳେ ଆମେ ତାକୁ କ'ଣ କରନ୍ତି? ଘରେ ଆଗେ ତାକୁ ଚଲେଇ ଦିଅନ୍ତି। ଚଲାରେ ମା ମାନେ ଚଲାଉଥିବେ, ତୁମେମାନେ ନିଶ୍ଚୟ ଦେଖିଥିବ। ଚଲେଇ ଦେଲେ କ'ଣ ହେବ? ଅଟା ସବୁ ତଳକୁ ଖସି ପଡ଼ିବ। ଚାଲୁଣିରେ ଛୋଟ ଛୋଟ ଯେଉଁ କଣା ଥାଏ, ସେ କଣା ସାହାଯ୍ୟରେ ଅଟା ସବୁ ତଳକୁ ଖସି ପଡ଼ିବ ଏବଂ ଅଟାର ଦାନା ଠାରୁ ଯେଉଁ ଦାନା ଗୁଡ଼ିକ ସବୁ ବଡ଼ ବଡ଼ ହୋଇଥିବ, ଯେମିତିକି ଚୋକଡ଼ ହେଉ କି ଆଉ ବି କିଛି ମିଶିଥାଉ ନା କାହିଁକି, ସେସବୁ ଚାଲୁଣି ଉପରେ ରହିଯିବ। ତେଣୁକରି ଅଟାରେ ଚୋକଡ଼ ଥିଲେ ତାକୁ ଆମେ ଚାଲୁଣି ସାହାଯ୍ୟରେ ଚଲେଇକି ଅଲଗା କରିପାରିବା। ତାପରେ ଦେଇଛି ଲିଆରେ ଧାନ ଚୋପା ଲାଗିଥିଲେ ତାକୁ କ'ଣ କରିବ? ଲିଆ ପିଲାମାନେ କ'ଣ? ଲିଆକୁ ଉଖୁଡ଼ା କୁହନ୍ତି। କିଛି କିଛି ଜାଗାରେ ଉଖୁଡ଼ାକୁ କ'ଣ କହିଥାନ୍ତି? ଲିଆ କହିଥାନ୍ତି, ଆଉ କିଛି କିଛି ଜାଗାରେ ଉଖୁଡ଼ା ମଧ୍ୟ କହିଥାନ୍ତି। ବୁଝିଲା ନାହିଁ? ଯଦି ଲିଆରେ ଧାନ ଚୋପା ଲାଗିଥିବ, ତାହେଲେ କ'ଣ କରିବ ନା ଲିଆରେ ଧାନ ଚୋପା ଲାଗିଥିଲେ ଆମେ ହାତରେ ଛଡ଼ାଇ ତାକୁ ଅଲଗା କରିପାରିବା। ଯଦି ଅଳ୍ପ ଆମାଉଣ୍ଟର ହେଇଥିବ, ଅଳ୍ପ ପରିମାଣର ହେଇଥିବ, ତାକୁ ଆମେ କ'ଣ ହାତରେ ତା ଚୋପା ଗୁଡ଼ିକୁ ଛଡ଼େଇକି ଅଲଗା କରିପାରିବା, ନହେଲେ ଘରେଇରେ ଘଷିକି ତାକୁ ଅଲଗା କରିପାରିବା। ଯେଉଁ ଦେଖିଥିବ ବଡ଼ ବଡ଼ ସବୁ ଚଲା ହେଇଥାଏ, ବୁଝିହେଲା କି ନାହିଁ? ସେ ବଡ଼ ବଡ଼ ଚଲାରେ ଯେମିତି ଏ ଯେଉଁ ତିଆରି ହେଇଥାଏ, କେଉଁଟାରେ, ଯେଉଁ ତାଳପତ୍ରରେ ହେଉ କି ଯେମିତି ପିକ୍ଚରରେ ଦର୍ଶା ହେଇଛି, ସେଇଭଳିଆର ବଡ଼ ବଡ଼ ସବୁ ତିଆରି ହେଇଥାଏ ଚଲା ଭଳିଆ, ତାକୁ କୁହନ୍ତି ବଡ଼ ଚଲା କହନ୍ତି। ସେଥିରେ ତୁମେ କ'ଣ କରିବ ନା ହାଲକା ହାଲକା କରିକି ତାକୁ ଘଷିକି ତା ଚୋପାରୁ ତାକୁ ଅଲଗା କରିପାରିବ। ବୁଝିହେଲା? ତାପରେ ଦେଇଛି କ'ଣ ନା ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ କ'ଣ କରିବ, ତାକୁ କିଭଳି ପୃଥକ କରିବ? ନା ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ଯଦି ମିଶି ଯାଇଥିବ, ସେ ମିଶ୍ରଣକୁ କ'ଣ କରିବ ନା ପାଣିରେ ଭେଦେଇ ଦେବ। ପାଣିରେ ଭେଦେଇ ସାରିଲା ପରେ କ'ଣ ହେବ? ଅମୃତଭଣ୍ଡା ମଞ୍ଜିର ମଞ୍ଜିଟା କ'ଣ ହାଲୁକା ହେଇଥାଏ, ତେଣୁକରି ସେସବୁ ଉପରକୁ ଭାସିବା ପାଇଁ ଲାଗିବ ଆଉ ଗୋଲମରିଚ କ'ଣ ହେବ ନା ତଳକୁ ରହିଯିବ। ଯେଉଁ ସେଇ ପ୍ରକ୍ରିୟାରେ କ'ଣ ପ୍ରୋବ୍ଲେମ୍ ହେବ ନା ଗୋଲମରିଚ ସବୁ ଓଦା ହେଇଯିବ। ଯଦି ଅଧିକା ଥିବ, ଗୋଲମରିଚ ସବୁ ଓଦା ହେଇଯିବ। ଆଉ ଗୋଲମରିଚ ଯେଉଁଗୁଡ଼ା ସବୁ କ'ଣ ଶୁଖିଲା ଗୋଲମରିଚ ହେଇଥିବ, ପୋକ ଖାଇଯାଇଥିବ ଯେଉଁ ଗୋଲମରିଚ ଗୁଡ଼ା, ସିଏ ମଧ୍ୟ ଭାସିବା ପାଇଁ ଲାଗିବ। ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ତେଣୁକରି ଯଦି ଅଳ୍ପ ଆମାଉଣ୍ଟର ପରିମାଣ ଥିବ, ତୁମେ ତାକୁ ହାତରେ କାଢ଼ିକି ଅଲଗା ଅଲଗା କରିପାରିବ, ନହେଲେ ତାକୁ ଏମିତି ପାଣିରେ ବୁଡ଼େଇଲେ ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ତାର ମଞ୍ଜି ଗୁଡ଼ିକ ସବୁ ଉପରେ ଭାସିବା ପାଇଁ ଲାଗିବ। ବୁଝିହେଲା? 1 ନମ୍ବର ସରିଗଲା। 2 ନମ୍ବର ଦେଖିବା। 2 ନମ୍ବର ଦେଇଛି ପାର୍ଥକ୍ୟ ଲେଖ। କରେ କ'ଣ ଦେଇଛି? ପ୍ରଥମେ ପାର୍ଥକ୍ୟ କ'ଣ ଦର୍ଶାଇବା ପାଇଁ ଦେଇଛି ନା ପାଛୁଡ଼ିବା, ଉଡ଼ାଇବା ପ୍ରଣାଳୀ, ଦୁଇଟାଙ୍କ ପ୍ରଣାଳୀ, ତାକୁ ତାର ପାର୍ଥକ୍ୟ ଦର୍ଶାଇବ। ପାଛୁଡ଼ିବା ପ୍ରଣାଳୀ କ'ଣ କରାଯାଏ ନା ଏହି ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା କରାଯାଏ। ଯେତିକି ଆମେ କ'ଣ ଦେଖିଲେ, ହାଲୁକା ଯେତେବେଳେ ଆମେ ଧାନରୁ ଆମେ କ'ଣ କୁଣ୍ଡାକୁ ଅଲଗା କରନ୍ତି, ଧାନଟା ଓଜନିଆ, ତାଠାରୁ କ'ଣ ହାଲୁକା ହେଇଥାଏ। ଚାଉଳରୁ ଯେତେବେଳେ କୁଣ୍ଡାକୁ ଅଲଗା କରିଥାନ୍ତି, କୁଣ୍ଡାଟା ଚାଉଳ ଅପେକ୍ଷା ହାଲୁକା ହେଇଥାଏ କି ନାହିଁ? ତାକୁ ଆମେ ପାଛୁଡ଼ିଲେ କୁଣ୍ଡାଟା ଅଲଗା ହେଇଯାଏ, ଚାଉଳ ରହିଯାଏ। ସେଇଭଳିଆ ଯେତେବେଳେ ଓଜନିଆ ପଦାର୍ଥରୁ ହାଲୁକା ପଦାର୍ଥକୁ ଅଲଗା କରାଯାଏ, ସେତେବେଳେ ପାଛୁଡ଼ିବା ପ୍ରଣାଳୀ ବ୍ୟବହାର କରାଯାଇଥାଏ। ଏଥିରେ କ'ଣ କରାଯାଇଥାଏ ନା କୁଲା ସାହାଯ୍ୟରେ ଖାଦ୍ୟ ପଦାର୍ଥକୁ ପାଛୁଡ଼ା ଯାଏ। ପିଲାମାନେ, ତୁମେ ଜାଣିଛ ପାଛୁଡ଼ା ଯାଏ କେମିତି, ତୁମେ ନିଶ୍ଚିତ ଦେଖିଥିବ ଆଉ ପିକ୍ଚରରେ ମଧ୍ୟ ଦେଖିନିଅ। ତାପରେ ଦେଇଛି ଉଡ଼ାଇବା ପ୍ରଣାଳୀ। ଉଡ଼ାଇବା ପ୍ରଣାଳୀ କ'ଣ କରାଯାଏ? ଏ ପ୍ରଣାଳୀରେ ମଧ୍ୟ ହାଲୁକା ପଦାର୍ଥରୁ ଓଜନିଆ ପଦାର୍ଥକୁ ଅଲଗା କରାଯାଏ। କିନ୍ତୁ ଉଡ଼ାଇବାରେ କ'ଣ ହେଇଥାଏ ନା ଚାଉଳ ଭଳି ଖାଦ୍ୟ ପଦାର୍ଥକୁ କୁଲାରେ ରଖିକି ଉପର ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି, ପତ୍ର ଉଡ଼ି ଚାଉଳ ଠାରୁ ଅଲଗା ହୋଇଯିବ। ଯେମିତି ଆମେ ବିଷୟଟି ଯେତେବେଳେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଯେଉଁ ଯେଉଁ ଜାଗାରେ ସବୁ ଅଧିକା ପବନ ଦେଉଥିବ, ସେଇ ଜାଗାରେ କ'ଣ କ'ଣ କରନ୍ତି ନା ଚାଉଳରେ ଯେତିକି କୁଣ୍ଡା ମିଶିଥିବ କି ଯାହା ବି ମିଶିଥିବ, ତାକୁ କୁଲାରେ ଧରିକି ତଳକୁ ପକାନ୍ତି। ତଳକୁ ପକାଇଲେ କ'ଣ ହେବ ନା ଯେତେବେଳେ ପବନ ଦେଉଥିବ, ପବନ ସାହାଯ୍ୟରେ ଯେତିକି ସବୁ ହାଲୁକା ପଦାର୍ଥ ଯାହା ସବୁ ମିଶିକରି ଥିବ ଚାଉଳରେ, ସେସବୁ ଉଡ଼ିକି ଅଲଗା ହେଇଯିବ, ଚାଉଳଟା ତଳକୁ ଖସି ପଡ଼ିବ। ବୁଝିଲା କି ନାହିଁ? ଉଡ଼ାଇବା ପ୍ରଣାଳୀ ହେଉଛି ଏଇଟା। କିନ୍ତୁ ଆଜିକାଲି ଇଲେକ୍ଟ୍ରିକ୍ ପଙ୍ଖା ସାହାଯ୍ୟରେ ମଧ୍ୟ ଏମିତି ଉଡ଼ାଇବା ପ୍ରଣାଳୀ ହେଉଛି। ବୁଝିହେଲା? ତାପରେ ଖରେ କ'ଣ ଦେଇଛି ନା ଧାନ ବାଡ଼େଇବା ଆଉ ବେଙ୍ଗଳା ପକାଇବା। ଧାନ ବାଡ଼ାଯାଏ କାହିଁକି ନା ଧାନରେ ତ ନଡ଼ାରେ ଯେଉଁ କାଟିକି ଆଣନ୍ତି, ଆମେ ଫସଲ କାଟିକି ଆଣନ୍ତି, ଯେତେବେଳେ ଧାନ ଶସ୍ୟକୁ କାଟିକି ଆଣନ୍ତି, ସେଥିରେ କ'ଣ ଲାଗିଥାଏ? ଧାନ ଲାଗିଥାଏ। ତାକୁ କେମିତି ଅଲଗା କରିବ ନା ଭାଡ଼ି ବା ଘୋଡ଼ିଆରେ ତାକୁ ବାଡ଼େଇଲେ ବା ପିଟିଲେ କ'ଣ ହେଇଥାଏ ନା ଧାନ ସବୁ ଘୋଡ଼ିଆ ତଳକୁ ଖସି ପଡ଼ିଥାଏ ଏବଂ ତା'ର ନଡ଼ାଟା ରହିଯାଇଥାଏ। ତାକୁ ଆମେ ଅଲଗା କରିକି କରିଥା ଅମଳ କରିପାରିବା, ଏମିତି ଧାନ ଅମଳ କରିପାରିବା। ଏଇଟା ଗୋଟେ ପ୍ରଣାଳୀ। ଆଉ ବେଙ୍ଗଳା ପକାନ୍ତି କେମିତିଆ ନା ଶସ୍ୟ ପେଣ୍ଡା ଯେତେବେଳେ କଟାଯାଇକି ଆସିଥାଏ, ତାକୁ କ'ଣ କରାଯାଏ ନା ବେଙ୍ଗଳା ପକାଯାଏ। କେମିତି ବେଙ୍ଗଳା ପକାଯାଏ? ପିକ୍ଚରରେ ଦେଖିପାରୁଥିବ, ଯେଉଁଭଳିଆ ବଳଦମାନଙ୍କୁ ନେଇକି ବେଙ୍ଗଳା ପକାଯାଏ, ତା ଦ୍ୱାରା ମଧ୍ୟ ଶସ୍ୟ ଅମଳ କରାଯିବ। ସେଇଭଳିଆ ପ୍ରଣାଳୀରେ ବେଙ୍ଗଳା ପକାଇଲେ କ'ଣ ହେବ ନା ଉପରେ ସବୁ କୁଟା ରହିଯିବ, ତା ତଳକୁ ସବୁ ଧାନ ବସିଯିବ। ବୁଝିହେଲା କି ନାହିଁ? ବେଙ୍ଗଳା ପ୍ରଣାଳୀ ହେଉଛି ଏଇଟା। ତାପରେ ଦେଖିବା ଅବକ୍ଷେପଣ ଆଉ ପରିସ୍ରବଣ। ଅବକ୍ଷେପଣ କ'ଣ ଆଉ ପରିସ୍ରବଣ କ'ଣ? ଅବକ୍ଷେପଣ କ'ଣ ନା ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ କଠିନ ଓଜନିଆ ପଦାର୍ଥକୁ ଅବକ୍ଷେପଣ ପ୍ରଣାଳୀରେ ପୃଥକ କରାଯାଏ। ଯଦି ଗୋଟେ ଗ୍ଲାସ୍ରେ ତୁମେ କିଛି ପାଣି ନେଲ, ତା ସହିତ କିଛି କଠିନ ଓଜନିଆ ପଦାର୍ଥ ମିଶିକରି ରହିଛି, ଯେମିତି ଗୋଡ଼ି ହଉ, କାଠି ହଉ, କାଠି ତ ନୁହେଁ, କାଠି ତ ହାଲୁକା ହେବ, କିନ୍ତୁ ଗୋଡ଼ି ଟାଇପ୍ର ଜିନିଷ ଯାହା ବି ମିଶିକି ଥିବ, ସେଇ ପ୍ରଣାଳୀରେ କ'ଣ ହେଇଥାଏ ନା ତଳକୁ ସବୁ ଗୋଡ଼ି ବାଲି ସବୁ ବସିଯିବ, ଉପରେ ପାଣିଟା ରହିଯିବ। ଏହି ପ୍ରଣାଳୀରେ ଆମେ କଠିନ ପଦାର୍ଥକୁ ଅଲଗା କରିପାରିବା। ପାଣିକୁ ଅଲଗା ଜାଗାକୁ କାଢ଼ି ନେଲେ ପାଣି ଅଲଗା ହେଇଯିବ ଏବଂ କଠିନ ପଦାର୍ଥ ସବୁ ଅଲଗା ହେଇଯିବ। ଏଇଟା ହେଉଛି ଅବକ୍ଷେପଣ। ଆଉ ପରିସ୍ରବଣ ପ୍ରଣାଳୀ କ'ଣ? ଯେଉଁଟାକି ଆମେ ଫିଲ୍ଟ୍ରେସନ୍ କହୁଛନ୍ତି। ଏଥିରେ କ'ଣ ଫିଲ୍ଟର ପେପର ବ୍ୟବହାର କରାଯାଏ। ମାନେ ଏଥିରେ କ'ଣ ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥ, ଯେଉଁ ସବୁ କଠିନ ପଦାର୍ଥ ଯେମିତି ଧୂଳି, ଧୂଳିକୁ ଆମେ ଅଲଗା କରିପାରିବା ନାହିଁ। ଅବକ୍ଷେପଣରେ ବି ଅଲଗା କରିପାରିବା ନାହିଁ, କାରଣ ଯେତିକି ଯେଉଁଟାକି ଅଧିକା କଠିନ, ବଡ଼ ବଡ଼ କଠିନ ପଦାର୍ଥ ହେଇଥିବ, ସେଇଟା ଅବକ୍ଷେପଣରେ ଆମେ ଅଲଗା କରିପାରିବା। କିନ୍ତୁ ଧୂଳି ଜାତୀୟ ଜିନିଷ ଯେତିକି, ସେସବୁ ଅବକ୍ଷେପଣ ତଳକୁ ତ ବସିବନି ନା, ତାକୁ ଆମେ ଫିଲ୍ଟର ପେପର ସାହାଯ୍ୟରେ ଅଲଗା କରିକି ଅଲଗା କରିପାରିବା। ଏଇଟା ହେଉଛି ପରିସ୍ରବଣ ପ୍ରଣାଳୀ। ବୁଝିଲେ କି ନାହିଁ? ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପ୍ରଣାଳୀରେ ପୃଥକ କରାଯାଏ। ବୁଝିହେଲା? 2 ନମ୍ବର ସରିଗଲା। 3 ନମ୍ବରଟା ଦେଖିବା କ'ଣ ଦେଇଛି। କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ ଦେଇଛି? କିଛି ଅପସନ୍ ଦେଇଛି ତୁମକୁ, କୁଲା, ଚାଲୁଣିଆ, ଫିଲ୍ଟର ପେପର। ଏସବୁ ଜିନିଷ କେଉଁ କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ ହୋଇଥାଏ, ତାକୁ ଦର୍ଶାଇବା ପାଇଁ କୁହାଯାଇଛି। କୁଲା କ'ଣ ପାଇଁ ଆବଶ୍ୟକ? ପାଛୁଡ଼ିବା ପାଇଁ ଆବଶ୍ୟକ, ଏଇଟା ଆମେ ଜାଣିଛନ୍ତି, ପଢ଼ିଛନ୍ତି। ଚାଲୁଣି କ'ଣ ପାଇଁ ଆବଶ୍ୟକ ନା ଚଲେଇବା ପାଇଁ ଆବଶ୍ୟକ। ଫିଲ୍ଟର ପେପର ପରିସ୍ରବଣ ପ୍ରଣାଳୀ ପାଇଁ ଆବଶ୍ୟକ ହୋଇଥାଏ। ବୁଝିହେଲା? 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ ଦେଇଛି? କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ, କାରଣ ଦର୍ଶାଇବ। 4 ନମ୍ବର ଦେଇଛି, କାରଣ ଦର୍ଶାଇବ। କୁଣ୍ଡା ମିଶା ଚାଉଳକୁ ପାଛୁଡ଼ିକି ପରିଷ୍କାର କାହିଁକି କରାଯାଏ? କାରଣ କ'ଣ ନା କୁଣ୍ଡା ଚାଉଳ ଅପେକ୍ଷା ହାଲୁକା ହୋଇଥିବାରୁ ପାଛୁଡ଼ିବା ପ୍ରଣାଳୀରେ କୁଲାରେ ପାଛୁଡ଼ି ପରିଷ୍କାର କରାଯାଏ। ତ ପିଲାମାନେ, ତୁମେ ଜାଣିଥିବ, ଆମେ କୁଲାରେ ପାଛୁଡ଼ିବା ପ୍ରଣାଳୀ ଯେତେବେଳେ ପଢ଼ିଥିଲେ, ସେତେବେଳେ ଆମେ ପଢ଼ିଥିଲେ କୁଣ୍ଡାଟା କ'ଣ ଚାଉଳ ଅପେକ୍ଷା ହାଲୁକା ହେଇଥାଏ। ତାକୁ ପାଛୁଡ଼ି ଦେଲେ କୁଲାରେ କୁଣ୍ଡା ଅଲଗା ହେଇଯିବ ଏବଂ ଚାଉଳ ଅଲଗା ହେଇଯିବ। ବୁଝିହେଲା? ତାପରେ ଦେଇଛି ଖ। ଖରେ କ'ଣ ଦେଇଛି? ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। କାହିଁକି ଧୁଆଯାଏ ନା ଚାଉଳରେ ଅନେକ ଧୂଳି ଆଉ ମଇଳା ମିଶିକରି ଥାଏ। ରାନ୍ଧିବା ପୂର୍ବରୁ ଚାଉଳକୁ ଧୋଇଦେଲେ ସେଥିରେ ଥିବା ମଇଳା ପାଣି ବା ମଇଳା ଧୁଆ ପାଣି ସହିତ ଉପରକୁ ଭାସି ଉଠେ। ଯେତିକି ସବୁ ଧୂଳି ଲାଗିଥିବ ଆମ ଚାଉଳରେ ଥିବ କି କାଠି କୁଟା ଯାହା ବି ପଡ଼ିଥିବ, ତାକୁ ଧୋଇଦେଲେ ସେ ଯେଉଁ ମଇଳା ସବୁ ପାଣି ସହିତ, ଧୁଆ ପାଣି ସହିତ ଅଲଗା ହେଇଯାଏ। ତେଣୁକରି ଆମେ ତାକୁ ରାନ୍ଧିବା ପୂର୍ବରୁ ଭଲ ଭାବରେ ଧୋଇବା ଉଚିତ। ତାପରେ ଦେଖିବା, ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। କାହିଁକି? ବେସନ ଯେମିତି ଦେଖିବା ପାଇଁ, ମଇଦା ବି ସେମିତି ଦେଖିବା ପାଇଁ। ଆଉ ମଇଦାର ଦାନା ଆଉ ବେସନର ଦାନା ବା କଣିକା ଗୁଡ଼ିକ ଆକୃତିରେ ସମାନ ହୋଇଥାଏ। ବେସନର ଦାନା ଯେତେ ଛୋଟ ଛୋଟ, ମଇଦାର ଦାନା ମଧ୍ୟ ସେତେ ଛୋଟ ଛୋଟ। ଆଉ ଦୁଇଟାକୁ କେମିତି ଆମେ ଅଲଗା କରିବା? ଯେଉଁଟା ଆମ ହାତରେ ଜାଣି ଆମେ ଜାଣିପାରୁଥିବା, ଆମ ଆଖିକୁ ଭଲସେ ଦେଖାଯାଉଥିବ, ଆମେ ତାକୁ ଅଲଗା କରିପାରିବା। କିନ୍ତୁ ବେସନର ଦାନା ଆଉ ମଇଦାର ଦାନା ତ ପୁରା ସମାନ, ତାକୁ ଆମେ ଅଲଗା କରିପାରିବା ନାହିଁ ଚାଲୁଣି ଦ୍ୱାରା। ବୁଝିଲା କି ନାହିଁ? ଚାଲୁଣିରେ ଚଲେଇକି ଅଲଗା କରିପାରିବାନି, କାରଣ ଚାଲୁଣିରେ ଯେତେବେଳେ ଚଲେଇବା, ତାର ଚାଲୁଣିର ରନ୍ଧ୍ର ଯେତିକି, ବେସନ ମଧ୍ୟ ବେସନର ଦାନା ମଧ୍ୟ ତଳକୁ ଖସି ପଡ଼ିବ, ମଇଦାର ଦାନା ମଧ୍ୟ ତଳକୁ ଖସି ପଡ଼ିବ। ତେଣୁକରି ଆମେ ତାକୁ ଅଲଗା କରିପାରିବା ନାହିଁ। ତାପରେ ଦେଇଛି, ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। କାହିଁକି? ପରିସ୍ରବଣ ପ୍ରଣାଳୀରେ କ'ଣ ହୋଇଥାଏ ନା, ପରିସ୍ରବଣ ପ୍ରଣାଳୀରେ ଫିଲ୍ଟର ପେପର ବ୍ୟବହାର କରାଯାଇଥାଏ। କିନ୍ତୁ ସୋରିଷ ଦାନା ଫିଲ୍ଟର ପେପରରେ ଥିବା ରନ୍ଧ୍ର ଠାରୁ ବଡ଼ ହୋଇଥିବାରୁ ଫିଲ୍ଟର ପେପର ମଧ୍ୟ ଦେଇ ପୃଥକ ହୋଇପାରେ ନାହିଁ। ଫିଲ୍ଟର ପେପରଟା ଦାନା, ଫିଲ୍ଟର ପେପର ଯେଉଁ ତାର ରନ୍ଧ୍ରଟା ଅତି ଛୋଟ ହୋଇଥାଏ, ସେଥିରେ କ'ଣ ଅଲଗା ହେଇପାରିବ? କେବଳ ଜଳ ହିଁ ଅଲଗା ହେଇପାରିବ। ଜଳ, ପରିଷ୍କାର ଜଳ ତଳକୁ ରହିଯିବ। ଜଳରେ ଯଦି ମିଶିକି ଥିବ କ'ଣ ଆମର ଅପରିଷ୍କାର ମଇଳା, ଯାହା ବି ଧୂଳି ଟାଇପ୍ର ଜିନିଷ ଯାହା ବି ସବୁ ଲାଗିକି ଥିବ, ସେ ସବୁ ଫିଲ୍ଟର ପେପର ଲାଗିଯିବ। ତା ଦାନା, ତାର କଣାଟା ଏତେ ଛୋଟ ହୋଇଥାଏ, ତେଣୁ କରିକି। ଆଉ ସୋରିଷ ଦାନା ତ ବହୁତ ବଡ଼ ହୋଇଥାଏ ନା, ସେ କେମିତି ତଳକୁ ଖସି ପାରିବ? ଫିଲ୍ଟର ପେପରରେ ଖସି ପାରିବ ନାହିଁ। ତେଣୁକରି ଆମେ ପରିସ୍ରବଣ ପ୍ରଣାଳୀରେ ତାକୁ ଅଲଗା କରିପାରିବା ନାହିଁ। ତାପରେ ଦେଇଛି 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ'ଣ ଦେଇଛି? ଗୋଟା ବିରି, ସୋରିଷ ଓ ବୁଟ ମିଶିଯାଇଛି, ତାକୁ କିପରି ପୃଥକ କରିବ? ଦେଖ ପିଲାମାନେ, ସୋରିଷର ଦାନା ଟିକେ ଛୋଟ, ତାଠାରୁ ଟିକେ ବଡ଼ ହେଉଛି ବିରିର ଦାନା, ତାଠାରୁ ହେଉଛି ବୁଟର ଦାନା। ପିକ୍ଚରରେ ଦେଖିପାରୁଥିବ, ଇଭେନ୍ ତୁମେ ଘରେ ବି ଦେଖିଥିବ। କିନ୍ତୁ ୟାକୁ ତାକୁ ତିନିଟା ଯାକ ମିଶିଯାଏ, ତାକୁ ଆମେ ତାକୁ କେମିତି ଅଲଗା କରିବା ନା, ଦୁଇଟା ଚାଲୁଣି ଦରକାର। ଗୋଟେ ଚାଲୁଣି କେତେ ଛୋଟ ଥିବ ନା, ସୋରିଷର ଦାନା ଯେମିତି ଖସି ପାରୁଥିବ ସେଇଭଳିଆ ଗୋଟେ ଚାଲୁଣି ଦରକାର। ଆଉ ଗୋଟେ ଚାଲୁଣି ଦରକାର ଯେମିତିକି ବିରିର ଦାନା ଖସି ପଡ଼ୁଥିବ, ତଳକୁ ଖସି ପାରୁଥିବ, ସେଇଭଳିଆ ଦୁଇଟା ଚାଲୁଣି ଦରକାର। ପ୍ରଥମେ କ'ଣ କରିବ ନା, ଯେଉଁଟା ଛୋଟ କଣା ଥିବ, ଯେମିତିକି ସୋରିଷ ଖସି ପାରୁଥିବ, ସେଇ ଚାଲୁଣି ବ୍ୟବହାର କରିକି ସୋରିଷକୁ ଅଲଗା କରିଦେବା। ତାପରେ ପୁଣି କ'ଣ କରିବା ନା, ବିରିକୁ ଅଲଗା କରିଦେବା ଯେଉଁ ଚାଲୁଣି ଦ୍ୱାରା ବିରିଟା ଖସି ପାରୁଥିବ ତଳକୁ। ବୁଝିଲା କି ନାହିଁ? ଅଲଗା କରିସାରିକି ବୁଟକୁ ମଧ୍ୟ ଅଲଗା କରିପାରିବା। କିନ୍ତୁ ଯଦି ଅଳ୍ପ ମିଶ୍ରଣ ହୋଇଥିବ, ଅଳ୍ପ ଅଳ୍ପ ପରିମାଣରେ ମିଶିକି ହୋଇଥିବ, ତାକୁ ଆମେ ହାତରେ ବାଛିକି ବି ଅଲଗା ଅଲଗା କରିପାରିବା। ସେଇଟା ବହୁତ ଅଳ୍ପ ଆମାଉଣ୍ଟର ଯେଉଁଠି ଥିବ। କିନ୍ତୁ ଅଧିକା ଥିଲେ ଆମେ ତାକୁ ହାତରେ ବାଛିକି ଅଲଗା କରିପାରିବା ନାହିଁ। ବୁଝିଲା ପିଲାମାନେ? ତୁମ ଚାପ୍ଟରଟି ଏଇଠି ସରିଲା। ପୁରା 5 ନମ୍ବର କ୍ୱେଶ୍ଚନ୍ ଯାକ ଆମେ ଡିସ୍କସ୍ କରିନେଲେ। ତୁମର ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ପଚାର। ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଆଉ ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କର। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ thank you for watching.